বাবু নিম্ন ମାମୁଁ ଡଙ୍ଗା ପାଲୁ ଆସିଛନ୍ ଏଇଟା ରାନ୍ଧୁଛନ୍ ମୋର ବାପା ସୁତୁରେ ଯିବେ ଏଇନିକା ମଞ୍ଜା ଆଉ କକା ପୁତୁରା କିରି ଅଛନ୍ ସବେ ଯାକ ମାମୁଁ ଭଞ୍ଜା ବାପା ପୁଅ ସବେ ଯାକ ଅଛୁ ନା ବାବୁ ଏଇଟା ବହୁତ ହେଲାଣି ନେ ଦେଖ ଟମାଟର ସବୁ ଦେଇଦିଅ ଆଉ ଡାଲି ଦେବ ଆଉ ଥାପି ଦେବ ନାଟି ଦେଇକି ଆଜ୍ଞା ଏ ହୋ ଆମର ଢାଳି ନେ ସବା ବେଲେ ପୁଡ଼ିଯିବା ମଧ୍ୟ ଦୁଇ କାଟି ସୁନ୍ଦର ଦେବ